ମାତାଲ ହେଲ୍ପରଙ୍କ ଉନ୍ମୁତ କାଣ୍ଡ, ଚାରି ଜଣଙ୍କୁ କାମୁଡ଼ି ଓ ମାଡ଼ ମାରି କଲା ହାତ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଉତ୍ତରେଶ୍ୱର ଅଞ୍ଚଳରେ। ଜନସାଧାରଣଙ୍କ କହିବା ଅନୁସାରେ ଉତ୍ତରେଶ୍ୱର ବଜାରରେ ଥିବା ଏକ ଫଳ ଗୋଦାମକୁ ଉତ୍ତରପ୍ରଦେଶ ଅଞ୍ଚଳରୁ ଫଳ ନେଇ ଆସିଥିବା ଟ୍ରକ୍ର ହେଲ୍ପର ଅତ୍ୟଧିକ ମଦ ପିଇ ମାତାଲ ହୋଇ ସେଠାରେ ଥିବା ଲୋକମାନଙ୍କୁ କାମୁଡ଼ିବା ସହ ମାଡ଼ ମାରି ଆହତ କରି ପକାଇଥିଲା। ଚାରିଜଣ ଆହତ ହୋଇ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ସ୍ଥାନୀୟ ଲୋକେ କୌଶଳ କ୍ରମେ ତାକୁ କାବୁ କରି ହାତ ଗୋଡ଼ ବାନ୍ଧି ଥାନାକୁ ଖବର ଦେଇଥିଲେ। ସୋରରୁ ଶିବସ୍ମିତା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।